ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶାଢ଼ୀରେ ଫଲ୍ସ ଲଗାଇବା ଶିଖିବା। ତ ଦେଖନ୍ତୁ, ଏଇଟା ହେଲା ଫଲ୍ସ। ତ ଏହାର ଏଇଟା ହେଲା ସିଧା ପଟ ଆଉ ଏଇଟା ହେଲା ପଛପଟ। ପଛପଟ ଆମର ଟିକେ ମଡ଼ା ହେଇ ସିଲା ହେଇଥାଏ, ଯାହାଦ୍ୱାରା ଆମେ ଚିହ୍ନି ପାରିବା ଆଗ ଆଉ ପଛ। ଏଇଠି ଦେଖନ୍ତୁ, ଶାଢ଼ୀଟିର ଧଡ଼ିଟି ଆମର କମଳା ରଙ୍ଗର ହେଇଛି, ସେଥିପାଇଁ ମୁଁ ଆକୁ ମ୍ୟାଚିଂ କରୁ କମଳା ରଙ୍ଗର ସୂତାଟିଏ ନେଇଛି ଆଉ ୟେଲୋ ରଙ୍ଗର ସୂତାଟି ଫଲ୍ସଟି ପାଇଁ ନେବା। ତ ଦେଖନ୍ତୁ, ଅରେଞ୍ଜ କଲର୍ର ସୂତାଟି ମୁଁ ବବିନରେ ପୂରେଇବି, ଯାହାଦ୍ୱାରା ସାମ୍ନା ପଟ ସିଲେଇଟି ଆମର ଅରେଞ୍ଜ କଲର୍ର ରହିବ ଏବଂ ପଛପଟଟି ୟେଲୋର ରହିବ। ଆପଣମାନେ ଚାହିଁଲେ ଗୋଟେ କଲର୍କୁ ହିଁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଭଲ ଭାବରେ ଦେଖିଦେବେ ଯେ ଫଲ୍ସଟି ଆମର କେଉଁ କେଉଁ ପାଖ ଲାଗିବ, କେଉଁ ସାଇଡ଼୍ରେ ଲାଗିବ। ତାପରେ ତାକୁ ଭଲ ଭାବରେ ସିଧା କରି ଆମେ ଗୋଟେ ଚାଖଣ୍ଡା ଆଉ 4 ଆଙ୍ଗୁଳିରେ ଗୋଟେ ଚିହ୍ନ ଦେବା। ଆପଣମାନେ ଚାହିଁଲେ ତାକୁ 2 ଚାଖଣ୍ଡ ଛାଡ଼ି ମଧ୍ୟ ଚିହ୍ନ ଦେଇପାରିବେ। ତାପରେ ଫଲ୍ସର ଯେଉଁ ମୂଳ ଅଂଶଟି, ତାକୁ ଆମେ ଭିତର ପଟେ ଟିକେ ମୋଡ଼ିଦେବା। ତାପରେ ସେ ଚିହ୍ନ ପାଖରେ ଆମେ ଫଲ୍ସଟିକୁ ଭଲ ଭାବରେ ପିନ୍ ଅଫ୍ କରିଦେବା। ଏବେ ଆମେ ତାହାକୁ ମେସିନ୍ରେ ସିଲେଇ କରିବା। ଦେଖନ୍ତୁ, ଭଲ ଭାବରେ ସେଟିଂ କରି ଆମେ ତାକୁ ସିଲେଇ କରିବା। ଫ୍ରେଣ୍ଡ, ସିଲେଇ ବେଳେ ଚେଷ୍ଟା କରିବେ ଯେମିତି ଆମେ ଯେତିକି ବେଳେ ବି ଅଟକିବା, ଯେମିତିକି ଏଇ କପଡ଼ାଟିକୁ ଠିକ୍ କରିବା ପାଇଁ ଆମେ ସାଇଜ୍ କରିବା ପାଇଁ ଅଟକିବା, ତ ସେତେବେଳେ ମେସିନ୍ର ଛୁଞ୍ଚିଟି ଯେଉଁ ସେଇଟା ଭିତର ପଟେ ହିଁ ରହିଥିବ, ଯାହାଦ୍ୱାରା ଆମର କପଡ଼ା ଏପଟ ସେପଟ ହେବାର ସମ୍ଭାବନା ନଥାଏ। ଏହିପରି ଶେଷ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିବା। ଆଉ ଯେଉଁଠାରେ ସିଲେଇ ଶେଷ ହେଉଛି, ସେଠାରେ ମଧ୍ୟ ଆମେ ଫଲ୍ସଟିକୁ ଟିକେ ପଛପଟେ ମୋଡ଼ି ସିଲେଇ କରିବା। ଏବେ ଦେଖନ୍ତୁ, ଆମର ମେସିନ୍ ସିଲେଇ ସରିଯାଇଛି। ଆଉ ମୁଁ ଏବେ ସେ ଯେଉଁ ଫଲ୍ସଟିକୁ ଟିକିଏ ପ୍ରେସ୍ କରିଦେଉଛି, ଯାହାଦ୍ୱାରା ତାହା ପୁରା ସମାନ ହେଇଯିବ। ଏବେ ଆମେ ହେମ୍ ସିଲେଇ କରିବା। ତ ଯଦି ଆପଣମାନେ ହେମ୍ ସିଲେଇ ଶିଖିନାହାନ୍ତି, ଆମର ପୂର୍ବ ଦିଆଯାଇଥିବା ଭିଡ଼ିଓଟିକୁ ଦେଖନ୍ତୁ ହେମ୍ ସିଲେଇର। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ହିଁ ଫଲ୍ସ ଲଗାଉଛନ୍ତି, ତାହେଲେ ପ୍ରଥମେ ଫଲ୍ସଟିକୁ ପାଣିରେ 2 ଘଣ୍ଟା 3 ଘଣ୍ଟା ବତୁରାଇ ଦେବେ ଏବଂ ତାପରେ ଧୋଇ ଶୁଖାଇ ଦେବେ। ଶୁଖିଗଲା ପରେ ତାକୁ ଟିକେ ଆଇରନ୍ ମାରିଦେବେ। ଆଇରନ୍ କରିଦେଲେ ତାହା ପୁରା ସମାନ ହେଇଯାଇଥାଏ। ଆଉ ଧୋଇଲା ପରେ ତାକୁ ଆଇରନ୍ କରାଯାଇଥାଏ, ତେଣୁକରି ଆଇରନ୍ ମାରିବା ନିହାତି ଦରକାର। ଆଉ ଯଦି ଆପଣମାନେ ଧୋଉନାହାନ୍ତି, ତାହେଲେ ଆଇରନ୍ ନ କଲେ ମଧ୍ୟ ଚଳେ। ଏବେ ଦେଖନ୍ତୁ, ଏଇ ଯେଉଁ କୋଣ ଅଂଶଟିକୁ ଆମେ କ'ଣ କରିବା ନା ଗଣ୍ଠି ପକାଇଦେବା, ଯାହାଦ୍ୱାରା କ'ଣ ହୁଏ, ସେଠି ଭଲ ଭାବରେ ତାହା ଯୋଡ଼ି ହୋଇ ରହିଥାଏ, ଟାଣି ହୁଏ ନାହିଁ। ତାପରେ ପୁଣି ଆମେ ହେମ୍ କରି ପୁରା ଶେଷ ପର୍ଯ୍ୟନ୍ତ ସିଲେଇ କରିବା। ଏବେ ଦେଖନ୍ତୁ, ଆମର ଶେଷ ଯାଏଁ ସିଲେଇ ହେଇଯାଇଛି। ତ ଆମେ ଶେଷରେ ଗଣ୍ଠିଟିଏ ପକାଇ ସୂତାଟିକୁ କାଟି ଦେବା। ଦେଖନ୍ତୁ, ଫଲ୍ସଟି ଆମର ବର୍ତ୍ତମାନ ପୁରା ଲାଗିଯାଇଛି। ଏଇଟା ହେଲା ସାମ୍ନା ପଟ। ଦେଖନ୍ତୁ, ତଳ ସୂତା ଜମା ବି ଜଣାଯାଉନାହିଁ, ଯେହେତୁ ସେଟା ସମାନ କଲର୍ର ନିଆହେଇଛି। ଆଉ ସାମ୍ନା ପଟ ମଧ୍ୟ ହେମ୍ ସିଲେଇଟି ଜମା ଦେଖାଯାଉ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିରୁ ଆପଣମାନେ କିଛି ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।